କିଏ ହେଲେ ଏ ବର୍ଷର ଶ୍ରେଷ୍ଠ ଯୋଡ଼ି ଏବଂ କାହାକୁ ମିଳିଲା ଶ୍ରେଷ୍ଠ ସିରିଏଲ୍ର ମାନ୍ୟତା? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକ ସଂସାର ଆୱାର୍ଡ଼ ବିଷୟରେ ନିଶ୍ଚୟ ଜାଣିଥିବେ। ତେବେ ସରିଯାଇଛି ଜି ସାର୍ଥକ ସଂସାର ଆୱାର୍ଡ଼ 2023। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି କାହାକୁ ମିଳିଲା ବେଷ୍ଟ ଯୋଡ଼ିର ଆୱାର୍ଡ଼ ଏବଂ କେଉଁ ଶୋକୁ ମିଳିଲା ବେଷ୍ଟ ସିରିଏଲ୍ ଆୱାର୍ଡ଼? ଯଦି ଜାଣିନାହାନ୍ତି ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକି ନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜି ସାର୍ଥକ ଅନୁଷ୍ଠିତ କରିଥିଲା ତା'ର ସବୁଠୁ ବଡ଼ ଆୱାର୍ଡ଼ ଶୋ ଜି ସାର୍ଥକ ସଂସାର ଆୱାର୍ଡ଼ 2023। ତେବେ ଏହି ଶୋରେ ଯାହାକୁ ମିଳିଥିଲା ବେଷ୍ଟ ଯୋଡ଼ିର ଆୱାର୍ଡ଼ ସେ ହେଉଛନ୍ତି ଆପଣମାନଙ୍କ ଅତି ପ୍ରିୟ ଯୋଡ଼ି ଏଜେ ମାନିନୀ ଏବଂ ବିଷ୍ଣୁ ଏବଂ ପ୍ରିୟା। ଏହା ସହିତ ବେଷ୍ଟ ସିରିଏଲ୍ର ଆୱାର୍ଡ଼ ମିଳିଥିଲା ତୁ ଖର ମୁ ଛାଇ ଏବଂ ସୁନା ଝିଅ ସିରିଏଲ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ଗୁଡ଼ିକ ମଧ୍ୟରୁ କେଉଁ ସିରିଏଲ୍ ସବୁଠୁ ଅଧିକ ପସନ୍ଦ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।